ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଟିଚର୍ 247 ଓଡ଼ିଶାକୁ। ତ ସମସ୍ତେ ଦେଖିପାରୁଥିବେ ଯେ କାଲି ବା 15 ତାରିଖ ତମର ଲାଷ୍ଟ ଅବଜେକ୍ସନ୍ କିର ଯେଉଁ ବା ଅବଜେକ୍ସନ୍ କରିବା ପାଇଁ ଯେଉଁ ଟାଇମ୍ ଲାଇନ୍ ଥିଲା ତାହା ସରିଯାଇଛି। ତ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଯେ ସାର୍ ନର୍ମାଲାଇଜେସନ୍ ହେଲେ ଆମର ମାର୍କ କମିବ ନା ବଢ଼ିବ, କେଉଁ ହିସାବରେ ନର୍ମାଲାଇଜେସନ୍ କରାଯାଏ, ଯେହେତୁ ଆମର ବହୁତ ଗୁଡ଼ିଏ ସିଫ୍ଟ ଅନୁଯାୟୀ ସିଟି ଏକ୍ଜାମ୍ଟା ହେଇଥିଲା ବା DLED ଏକ୍ଜାମ୍ଟା ହେଇଥିଲା 7 ରୁ 11 ତାରିଖ ପର୍ଯ୍ୟନ୍ତ। ତ ସେଇ ଜିନିଷଟା ଆଜି ଆମେ ଡିସ୍କସନ୍ କରିବା ଯେ ନର୍ମାଲାଇଜେସନ୍ ପ୍ରକ୍ରିୟାଟା କ'ଣ ବା ନର୍ମାଲାଇଜେସନ୍ ପ୍ରୋସେସ୍ଟା କ'ଣ, କେମିତି ସେଇଟା ହେଉଛି ବା କେମିତି ସେଇଟା ଆପ୍ଲାଏ କରାଯାଏ ପରୀକ୍ଷାମାନଙ୍କରେ ହେଲା। ଆଉ ବହୁ ଜଣଙ୍କର କ୍ୱାରି ଅଛି ଯେ ସାର୍ ଆମର ମାର୍କ ବଢ଼ିବ ନା କମିବ ଯେତେବେଳେ ନର୍ମାଲାଇଜେସନ୍ ଲାଗୁ ହେବ ସିଟି ପରୀକ୍ଷାରେ ବା DLED ଏକ୍ଜାମ୍ରେ, ତ ସେଇ ସମୟରେ ଆମର ମାର୍କଟା କମିବ ନା ବଢ଼ିବ ବୋଲିକି ଯେଉଁ ଅଛି ତୁମ ମନରେ ଯେଉଁ ଭୟଟା ଅଛି ସେଇଟା ମୁଁ ଦୂର କରିବା ପାଇଁ ଚେଷ୍ଟା କରିବି। ତା ସହିତ SSB TGT, OSTET, RHT, ଆସିଷ୍ଟାଣ୍ଟ ଟିଚର୍, OPSC PGT ହେଲା, SSB PGT ଯେଉଁମାନେ ବି ଦେବା ପାଇଁ ଚାହୁଁଛ ଆମ ଚ୍ୟାନେଲ୍ରେ ଯୋଡ଼ି ହୋଇପାରିବ। ଆମ ଚ୍ୟାନେଲ୍ରେ MCQ ସିରିଜ୍ ଆସିବାକୁ ଯାଉଛି ବା ଅପଲୋଡ଼ ହେଇଛି ମଧ୍ୟ SSB TGT, RHT ପାଇଁ ଆଉ OSTET ଏକ୍ଜାମ୍ ପାଇଁ ହେଲା। ତ ତୁମେମାନେ ସେଇଗୁଡ଼ାକ ଜମାରୁ ଦେଖିବାକୁ ଭୁଲିବ ନାହିଁ। ତୁମେମାନେ ଯାଅ ଦେଖ, ଯଦି ତୁମକୁ ଭଲ ଲାଗିଲା ନିଶ୍ଚୟ ଭାବରେ କମେଣ୍ଟ କରିବ। ତା ସହିତ OSTET ବିଷୟରେ ମୁଁ ହାଲକା କହିଦିଏ। ତ OSTETର ପୋଷ୍ଟପୋନ୍ ହେଇଛି, ଯେଉଁ ତୁମର ଆପ୍ଲାଏ ଡେଟ୍ଟା ପୋଷ୍ଟପୋନ୍ ହେଇଛି। ତ ଯେଉଁମାନେ ବି ଆପ୍ଲାଏ କରିନ ହେଲା, ତୁମେ ଶୀଘ୍ର କରିଦିଅ। ତା ସହିତ SSB TGT ପାଇଁ ମଧ୍ୟ ତୁମେ ପ୍ରିପେୟାର ହୁଅ ହେଲା। ତ ଏବେ ଆମେ କଥା ହେବା କ'ଣ ନା ଆମର ନର୍ମାଲାଇଜେସନ୍ ପ୍ରକ୍ରିୟା ଉପରେ। ତ ସମସ୍ତେ ଯେଉଁମାନେ ବି ସିଟି ଏକ୍ଜାମ୍ ଦେଇଛ ସେମାନେ ନିଶ୍ଚିତ ଭାବରେ ଦେଖିବ, ମୁଁ କହିବି କେବେ ସୁଦ୍ଧା ତୁମର ଫାଇନାଲ୍ ଆନ୍ସର୍ କି ଆସିବ, ନର୍ମାଲାଇଜେସନ୍ ପ୍ରଭାବଟା କ'ଣ ରହିବ ପରୀକ୍ଷାର୍ଥୀଙ୍କ ଉପରେ ବା ଏକ୍ଜାମ୍ ଉପରେ ହେଲା। ତ ମୁଁ ଫାର୍ଷ୍ଟ ତୁମକୁ ଗୋଟେ ଦେଖାଉଛି ଡାଇଗ୍ରାମ୍। ତ ସମସ୍ତେ ଦେଖିପାରୁଥିବ ଏଇଟା ହେଲା ତୁମର ନର୍ମାଲାଇଜେସନ୍ ପ୍ରୋସେସ୍ର ଗୋଟେ ମାନେ ଏକ୍ଜାମ୍ପଲ୍ ବା ଗୋଟେ ତୁମର କ'ଣ ନା ଆମର ସାମ୍ପଲ୍ ଭାବିକି ମଧ୍ୟ ଆପଣ ନେଇପାରିବେ ହେଲା। ତ କ'ଣ ରହିଛି ତା'ର ପ୍ରୋସେସ୍ଟା ମୁଁ ଜଣାଉଛି। ଦେଖନ୍ତୁ, ଫାର୍ଷ୍ଟରେ ତୁମର ଅଛି ସିଫ୍ଟ ହେଲା, ଆଉ ସେକେଣ୍ଡରେ ତୁମର ଅଛି ଷ୍ଟୁଡେଣ୍ଟ ବା ପରୀକ୍ଷାର୍ଥୀ ମାନେ ଏସ୍ପାରାଣ୍ଟ ଆମେ ଯାହାକୁ କହୁଛେ। ତ ସିଫ୍ଟରେ ଅଛି ତୁମର 4ଟି ସିଫ୍ଟ, 1 2 3 4 4ଟି ସିଫ୍ଟ ହେଲା। ଆଉ ଷ୍ଟୁଡେଣ୍ଟରେ ଅଛନ୍ତି ତୁମର 4ଟି ଷ୍ଟୁଡେଣ୍ଟ ହେଲା। ଏଟାକୁ ମୁଁ ତୁମକୁ ଏଇଟା ଏକ୍ଜାମ୍ପଲ୍ ପାଇଁ ନେଇଛି ବୁଝେଇବା ପାଇଁ, ତ ସମସ୍ତେ ଯେମିତି ବୁଝିପାରିବ ଭଲସେ ହେଲା। ତ ସିଫ୍ଟ ଏରେ ଯେଉଁ ଏସ୍ପାରାଣ୍ଟ ମାନେ ଅଛି, ଏ ଏସ୍ପାରାଣ୍ଟର ମାର୍କ ହେଉଛି 40, ବିର ହେଉଛି 45, ସିର ହେଉଛି ସେମିତି ତୁମର କେତେ 59, ଡିର ହେଉଛି 60। ଏଇଟା ଏ ସିଫ୍ଟର ପିଲାମାନଙ୍କର ମାର୍କ ହେଲା। ଯେଉଁ ଟୋଟାଲ୍ ମାର୍କ ଯେତେ ବି ଥାଉ, ଆପଣ 100 ରହୁ କିମ୍ବା 90 ରହୁ, ସେଠୁ ଏତେ ସବୁ ସେମାନେ କ'ଣ କରିଛନ୍ତି ନା ସିକ୍ୟୁର୍ କରିଛନ୍ତି ମାର୍କ। ତ ସେକେଣ୍ଡ ସିଫ୍ଟର ପିଲାମାନଙ୍କର ମାର୍କ ହେଉଛି 50, ବି ଷ୍ଟୁଡେଣ୍ଟ ରଖିଛି 53, ସି ଷ୍ଟୁଡେଣ୍ଟ ରଖିଛି 49, ଡି ଷ୍ଟୁଡେଣ୍ଟ ରଖିଛି 73। ତ ସେମିତି ଥାର୍ଡ଼ରେ ମଧ୍ୟ ତୁମର 60, 50, 79 ଏମିତି ସବୁ ଅଛି ମାର୍କ ଦେଖିଲ। ତ ଏବେ ଏହାକୁ ଆମେ କେମିତି ତା'ର କଟ୍ ଅଫ୍ ବାହାର କରିବା ସେଇଟା ଆମେ ଏବେ ଦେଖିବା। ତ ଏଇଟା ହେଲା ପିଲାମାନଙ୍କର ମାର୍କ। ଏବେ ତାଙ୍କର ଟୋଟାଲ୍ ମାର୍କ, ସେଇ ସିଫ୍ଟର ଟୋଟାଲ୍ ମାର୍କ ହେଉଛି କେତେ। ଯେଉଁ 4ଟା ପିଲା ଏକ୍ଜାମ୍ ଦେଇଛନ୍ତି, ଫାର୍ଷ୍ଟ ସିଫ୍ଟର ଟୋଟାଲ୍ ମାର୍କ ହେଉଛି 204, ସେକେଣ୍ଡ ସିଫ୍ଟର ସେମିତି ତୁମର ମାର୍କ ହେଉଛି 225, 238 ଥାର୍ଡ଼, 243 ହେଉଛି ତୁମର ଫୋର୍ଥ ସିଫ୍ଟ ହେଲା ବା ଡି ନମ୍ବର ସିଫ୍ଟ, ଲାଷ୍ଟ ସିଫ୍ଟ ଯେଉଁଟା। ତ ଏବେ ଏଇ ପିଲାମାନଙ୍କର ଆମେ କ'ଣ କରିବା ନା ଏଭାରେଜ୍ ବାହାର କରିବା। ଫାର୍ଷ୍ଟ ଆମକୁ କ'ଣ କରିବାର ଅଛି, ଏଭାରେଜ୍ ବାହାର କରିବାର ଅଛି। ତ 202ରେ 4 ଯେତେବେଳେ ଡିଭାଇଡ଼େଡ଼ କରିବା ତା'ର ହେଇଯାଉଛି 51। ଏଇଟା ହେଉଛି ତୁମର କ'ଣ ଏଭାରେଜ୍ ହେଲା। ଏଇଟା ତୁମର କ'ଣ ସେ ଡେର ଏଭାରେଜ୍ ବା ସେ ସିଫ୍ଟର ଏଭାରେଜ୍। ଏ ସିଫ୍ଟର ଏଭାରେଜ୍ ହେଉଛି କେତେ 51। ସେମିତି ବି ସିଫ୍ଟର ଏଭାରେଜ୍ ହେଉଛି କେତେ ବା ସେକେଣ୍ଡ ସିଫ୍ଟର ଏଭାରେଜ୍ ହେଉଛି କେତେ 56 ହେଲା। ଯେତୋଟି ପିଲା ଦେଇଛନ୍ତି ତାକୁ ତା ସହିତ ଆମେ କ'ଣ କରିବା ନା ତାକୁ ଡିଭାଇଡ଼େଡ଼ କରିବା। 4ଟା ପିଲା ଦେଇଛନ୍ତି ତ 4ଟା ପିଲାଙ୍କ ସହିତ ଆମେ ଡିଭାଇଡ଼େଡ଼ କରିବା। ଠିକ୍ ସେମିତି ଥାର୍ଡ଼ ସିଫ୍ଟର ତୁମର ହେଉଛି 59, ଫୋର୍ଥ ସିଫ୍ଟର ହେଉଛି ତୁମର 60.75। ଯେଉଁ ଆମେ ଡିଭାଇଡ଼େଡ଼ 4 କରୁଛେ ଏଇଟା ହେଲା ତୁମର ସିଫ୍ଟ ହେଲା, ଯେଉଁ ପିଲା ଏସ୍ପାରାଣ୍ଟ ଦେଇଛନ୍ତି ହେଲା। ମୁଁ ସିଫ୍ଟ କହିଦେଲି, ତ ମୁଁ ଆଉ ଥରେ ତୁମକୁ କହିଦେଉଛି ଯେଉଁ ଏଇ ଯେଉଁ 4ଟା ଅଛି, ଯେଉଁ 4 ଦେଖୁଛ ଏଇଟା ହେଲା ତୁମର ଏସ୍ପାରାଣ୍ଟ ହେଲା, ଏଇଟା ଏସ୍ପାରାଣ୍ଟ ନମ୍ବର। ତ ଯେତେ ବି ପିଲା ଦେଇଛନ୍ତି ଡିଭାଇଡ଼େଡ଼ ସେତେ କରିବ, ଯେଉଁ ସିଫ୍ଟରେ ଯେତେ ଅଛନ୍ତି ପିଲା ତା ସହିତ ସେତେ ଡିଭାଇଡ଼େଡ଼ କରିବାକୁ ପଡ଼ିବ ଏସ୍ପାରାଣ୍ଟ ସହିତ। ତ ତାପର ପ୍ରୋସିଜରଟା କ'ଣ ମୁଁ ତୁମମାନଙ୍କୁ ଜଣାଉଛି। ଏଇଟା ଗଲା, ଏଇଟା ସମସ୍ତେ ବୁଝି ସାରିଲ
एते पर्यंत। तो एबे आमे बुझिबा जो एवरेज बाहर कले एई भितर आमे कट ऑफ केमिति बाहर करिवार अछि 51 56 59 60। तो ये भितर आम कट ऑफ केमिति बाहर करवा सीटा मुझे तुमको बताऊँ। आ नॉर्मलाइजेशन प्रोसेस रे एटा ही बेसी इंपोर्टेंट रोल प्ले करे है। तो कौन रही सीटा मुझे देखो तुम मानू समस्ते देखिपे ये तुम जो टोटाल है 51 है 56 है 59 है 60 यही सब को आमको कौन करने को पड़ो ना गोटे सिफ्टर जो 4टा एस्पायरेंट मानकर एवरेज ताको आम मिसेबा पड़ो। आउ जेतोटी शिफ्ट अच्छी गोटे दिन में जेतोटी शिफ्ट थो ता सहित आम कौन करवा ना डिवाइडेड करवा। ये समस्त बुझिल यहाँ जो बाहरी था प्रत्येक शिफ्टर एवरेज को आम ये आउ थे मिसेबा सब एवरेज 4टा शिफ्टर 4टा एवरेज बाहर स्टूडेंट मानकर तो गोटे दिन तो यहीटा को आम मिसई सारा आम डिवाइडेड करवा क्या सहित ना टोटाल गोटे दिन में केतोटी शिफ्ट होती। तो यहाँ देखी 4 तो ताकू डिवाइडेड कलापर कौन बाहर ना आमर टोटाल बाहला ताकू डिवाइडेड कर सारा आमर टोटाल कटअपटा बाहर जमीक तुम बाहर के 56.875 है। ये देख 51 थी 56 थी 59 थी 60 थी तब आम ताकू मिसई देला आमर केते हो ना सीटा डिवाइडेड करदेला 56.875 हो कौन एवरेज है। समस्त बुझिल ना नहीं बुझिल ठीक। तो यहीटा हो आमर कौन ना एवरेज मार्क प्रत्येक पिलांकर बा कट ऑफ मार्क जोटा आम कहूचे है। तो एबे आम देखा जे कट ऑफ केमिति जीवो को पिलांकर केमिति कट ऑफ जीवो। तो एठी पाइछन्ते पिला केते 51। तो आम शिफ्ट रे देखिबा जे फास्ट शिफ्ट रो पिला पाइछन्ते केते ना 51 मार्क है। किंतु एवरेज कट ऑफटा केते बाहर तुम एवरेज कट ऑफ जो बाहर सेटा अछि केते ना 56। तो 56 रो आम जदि 51 करबा केते माइनस अछि केते ना 5.875। तो यहीटा को आम कौन करवा ये 5.875 को जदि आम मिसेबा कौटी मिसेबा ना प्रत्येक पिलांकर मार्क रे मिसेबा एठी मिसेबा एठी मिसेबा एठी मिसेबा एठी 5 एठी 5 एठी 5 यहीटा कर सारा पर जदि तांकर टोटाल मार्कटा केते 45 5 50 केते होला 59 + 5 केते होला ना तुमर केते 64 यहाँ तुम 65 है। तो यहाँ कौन है ना मार्कटा जना पड़ा ये दीज टोटाल क्वालिफाई कले तुम टोटाल दीज क्वालिफाई कले है। तो एबे आम देखा ठीक सेमती सेकेंड शिफ्ट रे। तो सेकेंड शिफ्ट रे पिला मानकर केते अछि ना तांकर एवरेज अछि केते ना 56.25। तो से आम केते माने ऐड करिवार अछि 0.625 आमको ऐड करिवार अछि है। तांकर जदि आम 56.875 रु आम समस्त कौन करिवार अछि ना तांकर जे छोट थिवो जेमिति 51 थिला ताहारे आम से केते ऐड कले जे 56 हेबो ना 5 पॉइंट समथिंग ऐड कले ठीक सेमिति तार जहार 56 अछि तो से केते करिबा आम ना से आम ऐड करिबा 625। एटा शिफ्ट 2 कथा मु कहूची है। जो आमर एवरेज बाहर थिला पर शिफ्ट रो से आमको कौन करने को ये जो एवरेज बाहर था मैं देखे दूसरी समस्ते जमी बुझीपार यहाँ जो एवरेज बाहर था ये आमको यही कट ऑफ सहित सामान करार अच्छी है। ये कट ऑफ सहित सामान करार अच्छी सामान कलापर जाकि ही तुम कौन हो ना गोटे फाइनाल कट ऑफ डिसाइड हो पार यहाँ तुम फाइनाल कट ऑफ एते जाइए। तो यही फाइनाल कट ऑफ रू तुम एवरेज कट ऑफटा केते अच्छी सीटा देखा पड़ो केते माइनस अच्छी यहाँ 56.25 समथिंग अच्छी ये 56.875 अच्छी। तो यहाँ कौन करने को पड़ो ना माइनस करने को पड़ो एठी माइनस करवा है। किंतु आम ये जो पिलांकर स्कोर अच्छी एठी आम ताको कौन करवा ना प्लस करी करी जीवा है। समस्त बुझिल एठी आम 0.625 एमती ऐड करवा जो माने करो स्कोर 56.875 रो अधिक है से माने कौन करेंगे ना क्वालिफाए करी जीवे जमीक ये दी जन कर क्वालिफाए ये कला है सेकेंड शिफ्ट रु यहाँ समस्त सामान कहाँपाई यहाँ अलग नुह है। तो मे भी देखूँ थर्ड शिफ्ट केमिति होची। तो थर्ड शिफ्ट आम देखा जो अच्छी तुम 2.625 तो 56.875 रु तांकर एवरेज मार्कटा कौन ना बढ़ी जाइए यहाँ तुम बढ़ी जाइए। तो ये कौन करने को पड़ो ना आमको
56 ପଏଣ୍ଟରେ ପ୍ଲସ୍ କଲେ ଯାଇକି 59.5 ହେବ। ତ ଏଠି ପ୍ଲସ୍ କରିବାନି, ଏଇ ସବୁ ମାଇନସ୍ ମାର୍କରୁ ଆମକୁ କ'ଣ କରିବାକୁ ପଡ଼ିବ ନା ମାଇନସ୍ କରିବାକୁ ପଡ଼ିବ। ମୁଁ ଏଠି ଦେଇଛି ଦେଖ ଆମେ ମାଇନସ୍ କେତେ କରିବା ନା ମାଇନସ୍ 2.625 କରିବା ହେଲା। ତ ଏଠି ଆମେ କ'ଣ କରିବା ପ୍ରତ୍ୟେକ ଯେଉଁ ସ୍କୋର କରିଛନ୍ତି ପିଲାମାନେ ଥାର୍ଡ଼ ସିଫ୍ଟରେ ତାଙ୍କଠୁ ଆମେ -2 ଏମିତି ସବୁ -2 ଏମିତି -2 କରି କରି ଯିବା। ତ ତାପରେ ବି ଯଦି ତୁମର 56.6875 ରହୁଛି ତାହେଲେ ସେମାନେ କ'ଣ କରିବେ ନା କ୍ୱାଲିଫାଏ କରିବେ ହେଲା। ସମସ୍ତେ ଜାଣିଲ। ଆଉ ଗୋଟେ ତୁମର ଅଛି ଫୋର୍ଥ ସିଫ୍ଟରେ ତୁମର ସେମିତି କ'ଣ ହେବ ନା ମାଇନସ୍ ହେବ। এইটা ହିଁ ଥିଲା ତୁମର କ'ଣ ନା ପ୍ରୋସିଜର୍, ଯେଉଁ ନର୍ମାଲାଇଜେସନ୍ ପ୍ରୋସିଜର୍ କଥା ଯେଉଁ ଆମେ କହୁଛେ ଏମିତି ହିଁ ହେବ ନର୍ମାଲାଇଜେସନ୍ ପ୍ରୋସେସ୍ କଥା ହେଲା। ତ ତୁମର ସିଟି ଏକ୍ଜାମ୍ରେ ଯେହେତୁ ତୁମର ସିଫ୍ଟ ହେଇଛି ହେଲା, ଗୋଟେ ଦିନରେ ତୁମର 4ଟି ସିଫ୍ଟ ହେଇଛି, ତ ସେଇ ହିସାବରେ ବି ତୁମର କାଲକୁଲେଟ୍ ହେବ କେଉଁ ସିଫ୍ଟରେ ତୁମର ହାର୍ଡ଼ କୋଶ୍ଚିନ୍ ବି ପଡ଼ିଛି, କେଉଁ ସିଫ୍ଟରେ ତୁମର ମିଡ଼ିୟମ୍ କୋଶ୍ଚିନ୍ ପଡ଼ିଛି, କେଉଁ ସିଫ୍ଟରେ ତୁମର ହାର୍ଡ଼ ମାନେ ସିମ୍ପଲ୍ କୋଶ୍ଚିନ୍ ବି ପଡ଼ିଛି। ତ ସମସ୍ତଙ୍କୁ ଗୋଟେ ସେମାନେ ସମାନ ଭାବରେ ଯେମିତି ଗୋଟେ କଟ୍ ଅଫ୍ ନିରୂପଣ କରାଯିବ ସେଇ ହିସାବରେ ସେମାନେ ଏଇ ନର୍ମାଲାଇଜେସନ୍ ଫର୍ମୁଲାଟା ଆପ୍ଲାଏ କରିବେ। ଯିଏ ମନେକର ସିମ୍ପଲ୍ କୋଶ୍ଚିନ୍ କରିକି 100ରୁ 90ଟା ଠିକ୍ କରିଛି, ଯିଏ ହାର୍ଡ଼ କୋଶ୍ଚିନ୍ 100ରୁ 50ଟା ଠିକ୍ କରିଛି, ତ ଏଇ ଦୁଇ ଜଣଙ୍କୁ କେମିତି ବରାବର କରାହେବ 50 ଆଉ 100କୁ ମାନେ 80 ଆଉ 100କୁ ସେଇଟା ସେମାନେ ଚେଷ୍ଟା କରିବେ ହେଲା। ତ ଏଇଟା ଥିଲା ତୁମ ପାଇଁ ଗୋଟେ ଗୁଡ଼୍ ନ୍ୟୁଜ୍, ବା ଯେଉଁମାନେ ବି ଜାଣିନ ଏଇ ନିଶ୍ଚିତ ଏଇ ଭିଡ଼ିଓଟା ଦେଖିବ। ଆଉ ଯେଉଁ ମାର୍କ କମିବା କଥା ଯେଉଁ କହୁଛ ସମସ୍ତେ ହେଲା, ଯେଉଁ ମାର୍କ ସାର୍ ଆମର କମିବ ନା ବଢ଼ିବ ସେଇଟା କିଛି ଏତେ ଇଫେକ୍ଟ ପକାଇବନି। ନର୍ମାଲାଇଜେସନ୍ଟା ବେଶୀ କିଛି ଇଫେକ୍ଟ ପକାଇବନି। ଯାହାର ଟୋଟାଲି କମ୍ ଅଛି ସେମାନଙ୍କର କ'ଣ ହେଇଯିବ ମେ ବି ବଢ଼ିପାରେ ହେଲା, କିନ୍ତୁ ଯାହାର ମାନେ ପାଖାପାଖି ପୂର୍ବ ବର୍ଷ କଟଅଫ୍କୁ ଛୁଇଁଛି ମେ ବି ତାଙ୍କର ବଢ଼ିପାରେ କମିପାରେ। ସେଇଟା ତୁମର ସିଫ୍ଟକୁ ଡିପେଣ୍ଡ କରୁଛି ହେଲା। ତୁମ ସିଫ୍ଟରେ କେମିତି କୋଶ୍ଚିନ୍ ଆସିଥିଲା ସେଇଟା ସବୁ ଡିପେଣ୍ଡ କରିବ। ତ ସମସ୍ତେ ଓରିଏଣ୍ଟ ହୁଅ ନାହିଁ। ଯାହାର ଅଲରେଡ଼ି କଟଅଫ୍ରୁ ମାନେ 3-4 ମାର୍କ ଅଧିକ ଅଛି ସେମାନେ ଟୋଟାଲି ମାନେ କ'ଣ ଡିମୋଟିଭେଟ୍ ହୁଅନ୍ତୁ ନାହିଁ। ଆପଣମାନଙ୍କର ସିଲେକ୍ସନ୍ ସୁନିଶ୍ଚିତ ହେବ। ଆପଣମାନେ ସବୁ ଡକୁମେଣ୍ଟସ୍ ରେଡ଼ି କରନ୍ତୁ ହେଲା। ତ ଏଇଟା ହିଁ ଥିଲା ଇନଫର୍ମେସନ୍, ସମସ୍ତେ ଜାଣିଲ। ତ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ନିଜ ସାଙ୍ଗମାନଙ୍କୁ ସେୟାର କରିବ ଯଦି ଆପଣମାନଙ୍କୁ ଭଲ ଲାଗିଲା। ଆଉ ଖାସ୍ କରି ତୁମ ସାଙ୍ଗମାନେ ଯେଉଁମାନେ ସିଟି ଏକ୍ଜାମ୍ ଦେଇଛନ୍ତି ଆଉ ନର୍ମାଲାଇଜେସନ୍ ସ୍କୋରକୁ ଡରୁଛନ୍ତି ସେମାନଙ୍କୁ ସେୟାର କରିବାକୁ ଜମାରୁ ବି ଭୁଲିବନି ହେଲା। ତ ଠିକ୍ ଅଛି, ରଖୁଛି। ପୁଣି ନୂଆ ତୁମ ପାଇଁ ଅପଡ଼େଟ୍ ଆସିଲେ ମୁଁ ନିଶ୍ଚିତ ଭାବରେ ତୁମମାନଙ୍କୁ ଜଣେଇବି।